ଅବଢା ଏବଂ ଭକ୍ତ ଜନକ ସେବାର ଉଦ୍ଦେଶ୍ୟ ତାକୁ କୁହାଯାଏ ନିର୍ମାଲ୍ୟ। ଯେତେବେଳେ ଏକାଦଶ ସମର୍ପଣରେ ତୁମେ ସବୁବେଳେ କଣ ହବ ନା ଦାରୁଭୂତ ମୁରାରି ହେଇ ରହିବ। ତମ ହସ୍ତ ପଦ ରହିତ ହବ, ତମ ହାତ ନାହିଁ, ତୁମର ଗୋଡ଼ ନାହିଁ, ତୁମର କାନ ନାହିଁ, ତମେ କିଛି ଦେଖିପାରିବନି, ତମେ ନିର୍ଜୀବ ହିଁ ରହିବ। ଏ କଥା ଦେଲେ ବଡ଼ ଆଶ୍ଚର୍ଯ୍ୟ କଥା। ସମସ୍ତଙ୍କୁ ଯେତେବେଳେ ଏଠି ଅଭିଶାପ ବସିବା ନିହାତି ଆବଶ୍ୟକ। ବ୍ରହ୍ମା ନାରଦକୁ କହିଲେ ତମେ ଯାଅ ସାବିତ୍ରୀକୁ କହିଦବ, କିନ୍ତୁ ସାବିତ୍ରୀ ଆସିବାରେ ବିଳମ୍ବ କରିଛନ୍ତି। ଏରେ ସମୟ ଗଡ଼ି ଯାଉଛି। ଏତେ ସମୟରେ ବ୍ରହ୍ମା ମଧ୍ୟ କହିଛନ୍ତି ଏବଂ ସମସ୍ତ ଦେବାଦେବୀ ଇନ୍ଦ୍ର ଆସିଛନ୍ତି। ଏହା ପରେ ଆମର ରଥ ଦୌଡ଼ି ବନ୍ଧାଯିବ। ତାପରେ ପରେ ଆପଣ ମାନେ ସମସ୍ତେ ରଥ ଦୌଡ଼ି ଟାଣିବାର ସୌଭାଗ୍ୟ ଅର୍ଜନ କରିବେ। ଏବେ ଅଶ୍ଵ ବନ୍ଧାଯିବ, ଅର୍ଥାତ୍ ସେ ରଥ ଆଗ ଆଉ ଅଳ୍ପ ସମୟ ମଧ୍ୟରେ ରଥ ଆସି ରଥ आसंताकाली आपण समस्ते महाप्रभुकर सुवर्ण बयस देखिबार अपूर्व सुख लाभ करेंगे। तहियार दिन महाप्रभु अधरपड़ा कार्यक्रम आम होती नाट्यकार सर्वेश्वर दास, नाट्यकार सर्वेश्वर दास।